ବିରାଟଙ୍କ ବିରାଟ ରେକର୍ଡ। ବିରାଟ କୋହଲି ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସଂଗ୍ରହକାରୀ କ୍ରିକେଟର ହୋଇଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳିବା ପରେ କୋହଲି ଏହି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ମାଇଲା ଜୟବର୍ଦ୍ଧନଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି ଏହି ଷ୍ଟାର ବ୍ୟାଟର। ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳିବା ପରେ କୋହଲି ଏହି ବିରାଟ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ତାଲିକାରେ ପୂର୍ବରୁ ମାଇଲା ଜୟବର୍ଦ୍ଧନ 1016 ରନ୍ କରି ଏକ ରେକର୍ଡ କରିଥିଲେ। କିଙ୍ଗ କୋହଲି ଆଜି ଏହି ରେକର୍ଡକୁ ଭାଙ୍ଗି 1065 ରନ୍ କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟି-20 ବିଶ୍ୱକପରେ ବିରାଟ କୋହଲିଙ୍କର 1001 ରନ୍ ରହିଥିଲା। ମାଇଲା ଜୟବର୍ଦ୍ଧନଙ୍କ ରେକର୍ଡ ଭାଙ୍ଗିବାକୁ ବିରାଟଙ୍କୁ ଆଉ 16 ରନ୍ ଆବଶ୍ୟକ ଥିଲା। ଗତକାଲି ବାଂଲାଦେଶ ବିପକ୍ଷ ମ୍ୟାଚରେ କୋହଲି ଜବରଦସ୍ତ 44 ବଲ୍ରେ 64 ରନ୍ର ଇନିଂସ ଖେଳିଥିଲେ। ଏହାପରେ ସେ ମାଇଲା ଜୟବର୍ଦ୍ଧନଙ୍କ ରେକର୍ଡ ଭାଙ୍ଗି ବିଶ୍ୱ କ୍ରିକେଟ ଇତିହାସରେ ବିରାଟ ରେକର୍ଡ ସୃଷ୍ଟି କରିଛନ୍ତି।